ନମସ୍କାର ଦର୍ଶକ ବନ୍ଧୁ, welcome back to my channel। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ଘଣ୍ଟିକୁ ଦବାଇ ଦେବ। ଶ୍ୱେତ ଓ ବସନ୍ତ କଥା ଭାଗ 4 ଆଜି ଆମେ ଜାଣିବା। ବସନ୍ତକୁ ଶୋଷ କଲା। ସେ ଶ୍ୱେତକୁ କହିଲା, "ଆରେ ଶ୍ୱେତ, ମୋତେ ଶୋଷ ଲାଗୁଛି। କେଜାଣି ପାଣି କେତେ ଦୂରରେ ଅଛି, ମୁଁ ଯାଇ ପିଇ ଆସେ। ଯଦି ମୁଁ କୁଆଡ଼େ ଚାଲିଯାଏ, ମୁଁ ଏ ଜଙ୍ଗଲରେ ଯାଉଁ ଯାଉଁ ମୋ ମୁଣ୍ଡର ପାଗକୁ ଚିରିକରି ପକାଇ ପକାଇ ଯିବି। ତୁ ସେଇ ପାଗକୁ ଦେଖି ଖୋଜି ଖୋଜି ଯିବୁ। ଯେଉଁଠି ପାଗ ସରିଯିବ, ମୁଁ ସେଇଠି ଥିବି।" ଏହା କହି ବସନ୍ତ ଘୋଡ଼ାରେ ବସି ପାଣି ପିଇବାକୁ ଗଲା। ସେ ପାଖ ଦେଶର ରଜା ମରିଯାଇଥିଲେ। ହାତୀ ଶୁଣ୍ଢରେ ଯାହା ମୁଣ୍ଡରେ କଳସ ଢାଳିବ, ସିଏ ରଜା ହେବ। ହାତୀ କଳସ ଧରି ବୁଲୁଛି। ବସନ୍ତ ପାଣି ପିଇବାକୁ ଯାଉଥିଲା। ହାତୀ ତାର ମୁଣ୍ଡରେ କଳସ ଢାଳିଦେଲା। ପ୍ରଜାମାନେ ତାକୁ ହାତୀରେ ବସାଇ ଗାଦି ଉପରକୁ ନେଇଗଲେ। ସେ ରଜା ହେଲା। ବାଟରେ ପାଗ ସରିଗଲା। ଶ୍ୱେତ ଭାଇକି ଅନେଇ ଅନେଇ ରାତି ହୋଇଗଲା, ଆଉ ଭାଇ ଆସିଲା ନାହିଁ। ସେଇଠୁ ଭାବିଲା, ମୋ ଭାଇକି କିଏ ନେଇଗଲା। ସକାଳୁ ଉଠି ଭାଇକୁ ଖୋଜିବାକୁ ଗଲା। ସେ ନଈକୂଳକୁ ଗଲା। ସେଇଠୁ ଦେଖିଲା, ସେ ପାଗ ଚିରିକରି ପଡ଼ିଛି। ସେହି ପାଗକୁ ଦେଖି ଗଲା। ପାଗ ଯେଉଁଠି ସରିଛି, ସେ ଯାକେ ଗଲା। ଆଉ ତେଣିକି ପାଗ ପଡ଼ିନାହିଁ। ଦେଖି ସେ କାନ୍ଦେ ଯେ ହୀରା ଝଡ଼ି ପଡ଼େ। ସେଇଠୁ ଏଣେ ତେଣେ ବୁଲୁ ବୁଲୁ ଗୋଟିଏ ଘର ପାଖରେ ପହଞ୍ଚିଲା। ସେ ଘରେ ମା ଓ ଝିଅ ରହନ୍ତି। ସେମାନେ ରଜାଘରେ କାମ କରନ୍ତି। ମା କହିଲା, "ତୁ କିଏରେ ବାପ?" "ମୁଁ ଶ୍ୱେତ, ମୋ ଭାଇକି ଖୋଜି ଖୋଜି ଆସିଛି।" ସେଇଠୁ ଝିଅ ମାଆକୁ କହିଲା, "ମା, ଆମର ତ କେହି ନାହାନ୍ତି। ଏଇଟିକି ପୁଅ କରି ରଖିବା।" ଏହା ଶୁଣି ମା କହିଲା, "ହଁ, ଆମର ତ କେହି ନାହାନ୍ତି। ଇଏ ଆମର ପୋଷା ପୁଅ।" ତାକୁ କିଛି ଖାଇବାକୁ ଦେଲେ। ମା, ପୁଅ, ଝିଅ ତିନି ଜଣ ଯାକ ରହିଲେ। କିଛି ଦିନ ପରେ ରଜାର ଜାହାଜ ଆସିଲା। ରାତିରେ ଜାହାଜ ଜଗିବାକୁ ଯିବେ ବୋଲି ରାଜାଙ୍କର ହୁକୁମ ହେଲା। ଯେ ରାତିରେ ଜଗିବ, ସେ ସକାଳୁ ପଇସା ନେଇ ଘରକୁ ଆସିବେ। ଶ୍ୱେତର ସାଙ୍ଗମାନେ ଶ୍ୱେତକୁ କହିଲେ, "ଆରେ ଶ୍ୱେତ, ଆମେ ଜାହାଜ ଜଗିବା, ତୁ ଆମ ସାଙ୍ଗରେ ଯିବୁ? ରାତିରେ ସେଠି ବସିବା, ସକାଳୁ ପଇସା ନେଇ ଘରକୁ ଆସିବା। ତୁ ଯିବୁ?" ସେଇଠି ଶ୍ୱେତ କହିଲା, "ମୁଁ ମାଆକୁ ପଚାରେ।" ଏହା କହି ଘରକୁ ଆସି ମାଆକୁ କହିଲା, "ମା, ସମସ୍ତେ ଜାହାଜ ଜଗିବାକୁ ଯାଉଛନ୍ତି। ରାତିରେ ସେଠି ବସିବେ, ସକାଳୁ ପଇସା ନେଇ ଆସିବେ। ମୁଁ ତାଙ୍କ ସାଙ୍ଗରେ ଯିବି। ତୁ ମୋତେ କିଛିଟା ବୁଟ ଚଣା ଭାଜିଦେବୁ, ମୁଁ ତାକୁ ନେଇଯିବି। ସେଠି ବସିକରି ଗୋଟି ଗୋଟି କରି ଖାଉଥିଲେ ସକାଳ ହେଇଯିବ।" ଭାଗ 5 ପାଇଁ ଅପେକ୍ଷା କର।